କେତେବେଳେ ଅଦିନିଆ ଲଗାଣ ବର୍ଷା ତ ଆଉ କେତେବେଳେ ଚକଡ଼ା ପୋକ ଦାଉ ସାଧୁଛି। ଏତିକି ବେଳେ ଏବେ ପୁଣି ଚାଷୀଙ୍କ ଚିନ୍ତା ବଢ଼ାଇଛି ଧାନ ବିକ୍ରି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠୋ ଗାଁରେ ଧାନ ବିକ୍ରିକୁ ନେଇ ମିଲର ଚାଷୀଙ୍କ ଭିତରେ ଗୁରୁବାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ମିଲର 100 କେଜି ବଦଳରେ 110 କେଜି ଧାନ ଦେବାକୁ ଦାବି କରୁଥିବା ଚାଷୀ କହିଛନ୍ତି। କିନ୍ତୁ ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷା ପାଇଁ ଚାଷୀର ବହୁ କ୍ଷୟକ୍ଷତି ହୋଇଥିବା ବେଳେ ଉନ୍ନତମାନର ଧାନକୁ ମଧ୍ୟ ମିଲର ଗ୍ରହଣ କରୁନି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ମୋର ଧାନ ମୋତେ ବସ୍ତା ଦେଲା, ଧାନ ଆଣିଲି କହିଲା, ଧାନ ଦୁଇ ଗାଡ଼ି ମୁଁ ଆଣିଲି, 3 ଘଣ୍ଟା ମିଲରେ ଅଟକି ରଖିଲା ପରେ ଟେଷ୍ଟ କଲା ପରେ କହିଲା ବେଲା ଧାନ ଚଳିବନି ଏଇ ଯାଇ କହିଲା। କେତେ କିଲୋ ନେଇଥିଲେ କ'ଣ? ମୁଁ ନେଇଥିଲି 80 ବସ୍ତା। କ'ଣ କହିଲେ? ସେ ବେଲା ଧାନ ଚଳିବନି ଆଉ 8 କେଜି 10 କେଜି କାଟୁ ବୋଲି ନେ, ନହେଲେ ତ ଯାହାରି ବୋଲି କହିଲା। ଧାନ ଧରି ଯାଇଥିଲି, ଧାନ ମଛୁ ଧରି ଯାଇଥିଲି, ମଛୁ ଦେଖିଲେ ବେଲେ ଧାନ ଚଳିବନି ବୋଲି କହିଲେ। ମୁଁ ଲା କେମିତି ଚଳିବ ନା, 110 କେଜି ଦେଲେ ଚଳିବ, 110 କେଜି ଧାନ ଦେଲେ ଆପଣ ଚଳିବ, ନହେଲେ ଚଳିବନି ଏ ଧାନ। ଏ ମିଲ୍ ବାଲା କହିଲେ ପୂର୍ବରୁ କେତେ ଦେଉଥିଲେ? ପୂର୍ବରୁ ହେଲେ 100 କେଜି ଦିଆ ହେଉଥିଲା, 105 ଦିଆ ହେଉଥିଲା, ଏବେ ସିଏ ରଖିନି ବୋଲି କହିଲେ ସେ ଧାନ। ଆଜ୍ଞା ଏଇଠି ସବୁ ନିଷ୍ପତ୍ତି କ'ଣ ଚାଲିବ? ଗାଁ ଲୋକ ସବୁ ଜମା ହେଇଛନ୍ତି, ଆଉ କ'ଣ ନିଷ୍ପତ୍ତି ହବ? ଆଉ ସେପଟେ କ୍ୟାମେରା ସାମ୍ନାରେ ମିଲର ମାନେ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଥିବା ବେଳେ ଧାନର ମାନ ଯାଞ୍ଚ ପାଇଁ ଆସିଥିବା ଅଧିକାରୀମାନେ ଧାନର ମାନ ସବୁକିଛି ଠିକ୍ ରହିଥିବା କହିଛନ୍ତି। ଚାଷୀମାନଙ୍କର ପ୍ରକୃତରେ ବହୁତ କ୍ଷତି ହୋଇଛି, ଯାହାଫଳରେ ଆମେ ସେଇ କ୍ଷତି ପୂରଣ କରିବା ପାଇଁ, ସମାଧାନ କରିବା ପାଇଁ ଆମେ ଆଜି ବୈଠକ କରିଥିଲୁ। 2 ଦିନ ହେଲା ଆମକୁ ବି ସେଇ ମିଲରମାନେ ଧାନ ଉଠାଇ ପାରୁନଥିଲେ ବୋଲି ସେଇ କମ୍ପ୍ଲେନ୍ଟା ଯାଉଥିଲା ବୋଲି ଆମେ ତାକୁ ସମାଧାନ କରିବା ପାଇଁ ଆସିଥିଲୁ। କିନ୍ତୁ ମିଲରମାନଙ୍କର ଦୃଷ୍ଟିରେ ଦେଖିବାକୁ ଗଲେ ସେମାନେ ତାଙ୍କୁ ପଚାରିବା ଗଲା ପରେ ସେମାନେ ତାଙ୍କର କହିଲେ ଯେ କି ଆମେ ସାର୍ ଉଠାଇବୁ ଧାନ, କିନ୍ତୁ ସାର୍ ଆମକୁ ପ୍ରପର୍ ରାଇସ୍ଟା କନଭର୍ଟ ହୋଇପାରୁନାହିଁ ବୋଲି ସେ ତାଙ୍କର ଇସ୍ୟୁ କଲେ, ଯାହାଫଳରେ କିଛି ଗୋଟେ ସମାଧାନ ହୋଇପାରିଲାନି। ଶେଷରେ ଆମେ ନିଷ୍ପତ୍ତି ନେଲୁ ଯେ କି ଯଦି ଏଇ ମିଲରମାନେ ଧାନ ଉଠାଇ ପାରୁନାହାନ୍ତି, ଅନ୍ୟ ମିଲରମାନଙ୍କୁ ମୁଁ ହାୟର ଅଥରିଟିଙ୍କୁ କହିକି ଦରଖାସ୍ତ କରିବି ଯେ କି ଅନ୍ୟ ମିଲରମାନଙ୍କୁ ଏଇ ସୋସାଇଟିରେ କି ଏଇ WSAG ଟ୍ୟାଗିଂ କରାଯାଆନ୍ତୁ, କଲେ ଯେଉଁଥିରେ ଆମର ଚାଷୀମାନେ ଉପକୃତ ହୋଇପାରିବେ ଏବଂ ଚାଷୀମାନଙ୍କର ଧାନ ଶୀଘ୍ର ଶୀଘ୍ର ଉଠିପାରିବ। ଏପଟେ ଗାଁରେ ମିଲର ଓ MI ଏବଂ ଚାଷୀଙ୍କ ମଧ୍ୟରେ ବାରମ୍ବାର ବୈଠକ ପରେ ଚାଷୀ ମିଲରକୁ 106 କିଲୋ ଧାନ ଦେବ ବୋଲି ଚାଷୀ ମିଲର ଭିତରେ ବୁଝାମଣା ହୋଇଥିଲା। ତାପରେ ଉତ୍ତେଜନାମୂଳକ ପରିସ୍ଥିତି ଶାନ୍ତ ପଡ଼ିଥିଲା, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମିଲର ରାଜି ହୋଇନଥିଲେ ବି ସରକାରୀ ନିୟମ ଅନୁଯାୟୀ ଧାନ ନେଲେ କ୍ଷତି ହେବ ବୋଲି ମିଲରମାନେ କହିଛନ୍ତି। ଠିକ୍ ଅଛି, 15.2 ଇଞ୍ଚ ଆସୁଛି। ଏପଟେ ପ୍ରତିବର୍ଷ ମଧୁଚନ୍ଦ୍ରିକା ଭିତରେ ନିରୀହ ଚାଷୀ ହିଁ ବଳି ପଡୁଛି, ଆଉ ମାଲାମାଲ ହେଉଛନ୍ତି ମିଲର। ଏଭଳି ସ୍ଥିତିରେ ଚାଷୀଙ୍କୁ କେମିତି ଉପଯୁକ୍ତ ପ୍ରାପ୍ୟ ମିଳିବ ସେଥିପାଇଁ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ତେଣୁ ଆଗକୁ ଚାଷୀଙ୍କ ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ଦେଖିବା ବାକି ରହିଲା। ଶେରଗଡ଼ରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।